ଯୋ ଭଳିଆ ଭାବେ ବିଜୟ ସଂକଳ୍ପ ସମାବେଶରେ ଲୋକମାନଙ୍କର ସମାଗମ ହେଉଛି, ଓଡ଼ିଶା ଯେଉଁଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛି, ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛି, ଆମର ପୁରା ବିଶ୍ୱାସ ଏଥର ସମସ୍ତ ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯିବ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ଏକ ସ୍ପଷ୍ଟ ବହୁମତର ସରକାର ବି ହେବ। ଅନରେବଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଜୀ କୋ ବହୁତ ଥ୍ୟାଙ୍କଫୁଲ୍ ହେ କି ଆଜ ଫାଇନାଲି ସ୍ଟାଚ୍ୟୁ ଅନଭେଲ ହୋ ପାୟା। ୟେ ନୟାଗଡ଼ ବାସୀ କା ସବକା ଏକ ଇଚ୍ଛା ଥା ଔର ନୟାଗଡ଼ କା ଏକ ସ୍ୱାଭିମାନ କେ ଲିଏ ବି ବହୁତ ବଢ଼ିଆ ବାତ ଥା ଔର ଆଜ ସବ ନୟାଗଡ଼ ଲୋକ ବହୁତ ଖୁଶ ହେଁ ଔର ସେଲିବ୍ରେଟ କିଏ ହେଁ ଔର ହମ ଚାହତେ ହେଁ କି ନୟାଗଡ଼ ମେ ବହୁତ ଜଲ୍ଦି ଲୋକ ପରିବର୍ତ୍ତନ ଲାଏ।